नमस्कार दर्शक बंधु मु प्रशांत आपमनकु पुनः स्वागत करछि ओडिसा नंबर 1 फार्मिंग चैनल ई फार्मिंग ओडिसा को दर्शक बंधु आज हम आसी पहुंची छु भद्रक डिस्ट्रिक्ट रे जोंठी जणे कॉलेज पढुवा भौनी जणे करिछंती पोल्ट्री फार्म बा बैकवर्ड पोल्ट्री को से निजरो व्यापार हिसाब रे बाछछंती तो से मध्ये उच्च शिक्षित आज हम आलोचना करिवु जो सोनाली कुकुडा से पालन करछंती से बाबद रे तेबे संपूर्ण विवरण जानिया पई आपन भिडीओ को प्रथम शेष पर्यंत देखतांती तेबे दर्शक बंधु विभिन्न करी सीधा चलन जीवा टॉपिक उपरबु तेबे दर्शक बंधु आम सहित अच्छा कॉलेज पढ़ुआ भौनी जणे नमस्कार आपन को आमर ई फार्मिंग ओडिसा यूट्यूब चैनल को स्वागत करुच्ची आपन को परिचय टिके आम दर्शक मानको दियंतु मो ना श्रावणी कर आ मु बीबी एलएलबी मोर सरीची ता सहित मु मास्टर्स भी सरीची ता सहित मु एनिमल वेलफेयर लॉज भी रो गोटे कोर्स भी सरीची तेबे आपन को एड्रेस टिके आम दर्शक मानको कोंतु जाफर से माने जानी परबी ए को लोकेशन एटा हला टोटा पडा गां आ डिस्ट्रिक्ट भद्रक डिस्ट्रिक्ट रे आसेटा कोन करो शिक्षागत योग्यता जहा आपनो बहुत भलो चाकरी मध्ये करि परथांते तो चाकरी को आपनो एडेई दे काई की फार्म लाइन को आसिले जे मु फर्स्टली गोटे बिजनेस फैमिली को बिलोंग करे मु छुआ बेलु मु देखि आसी मु मो बापा को बिजनेस करिबारे तापर मो बापा एटी बहुत बड़ो इंस्पिरेशन गोटे मो पई तापर जत पैंडेमिक स्टार्ट हैला मोर जत सरला पाठ पढ़ा ता नेक्स्ट जस्ट पैंडेमिक स्टार्ट होगा तो आम भाविल मार्केट के सर्वाइव करवा कौ जिनसा स्टार्ट कर जो डिमांडा सब रोथ्व सीजनल बेसीस है ना जो बार मस डिमांड हो तो आम गोटे जगह भी थी आम से जगटा को यूटिलाइज करके सब कर प्रोजेक्ट ठीक अच्छे आम आपणकर नेक्स्ट वीडियो मध्य आनबू आप कौन कौन सब चाष कर तेबे ये पोल्ट्री फार्म आपड़ स्टार्ट करवल ये सोनाली ब्रिड्र कुकुड़ा रखी ना अन्न्य कौ ब्रिड्र कुकुड़ा रखें ना आम पाखे मेनली 300 अबव ब्रिड अच्छी ताबर सोनाली मेनली 250 सोनाली आमर अच्छी सहित आम आर आई आर देसी आसिल एमती सब सहित डक भी आम रखीचु तबे जो सोनाली आपण आमे देखुचु ये केते पीस हबो ये अराउंड 250 हबो तो या को जो रखिले आपण आर आई आर करचंती डॉग फार्म करचंती आसिल रखुचंती सोनाली को आपण काहे कि बाछिले निजर फार्म हिसाब से कने सोनाली रो मार्केट डिमांड बहुत हाई अछि केते कोन रेट रे बिक्री होचि माने पर केजी 350 अराउंड आसी जाउ माने देसी कुकुडा जा लोकल ब्रीड रे देसी जो रेट रे जाउचि ये मध्ये सही ब्रीड जाउचि तबे ई जो कुकुडा आपण कोठु आनिथिले प्रथम मु एक्चुअली यूकेन फार्मिंग रो बहुत सहयोग थिला एथिरे यूकेन फार्मिंग जोटा के बारीपदा मयूरभंज डिस्ट्रिक्ट रे इमन को कुकुडा फार्म करिए माने आपण वैक्सीनेशन निहाती करिया पई पडिबो तो वैक्सीनेशन कोन से माने करिकि देथिले ना आपण केमती कोन वैक्सीन करिले नै जोटा आमे जत आनीथिलु यूकेन फार्मिंग रो जब आनीथिलु से माने ऑलरेडी वैक्सीनेशन प्रोसेस रे जो 0 डेज रो जोटा रहउछ सेटा कंप्लीट हेई सटथिला ता परे आमे 2 वीक्स परे आमे तंको गोमारा वैक्सीनेट करैथिलु फोन अच्छा इमन को वैक्सीन बाबद जेहेतु आम कथा हलु तो रोग बाबद कथ हबू कहीं पोल्ट्री फार्म कर जो मैंने ब्रॉयलर कुकुड़ा फार्म कर बहुत सारा रोग रोच मोर्टालिटी भी बहुत होमान किसी मोर्टालिटी देखा दूसरी कि एवं किसी रोग अच्छे कि जो मैंने ब्रॉयलर करा सब बड़ डिसएडवांटेज कि रोग डिजीज बहुत बाहर से मोर्टालिटी रेट भी बहुत हाई किंतु एठी सेटा देखिया को आपन को मिलिबनी एठी रोग नाही ता सहित मोर्टालिटी बिल्कुल नील कहबा को आपन केते पीस आनथिले मु आनथिले अराउंड 250 अराउंड आनथिले तो केते पी मरिथिले ता भितर अराउंड 5-6 टा पीस टा मरिथिले टिके ओवर क्राउडेड हे जैथिला से जो पैकेट भितर सेथि पई जदि ताले देखिया पई गले जदि सुरक्षित भाबरे आना जाय ताले सेमदि किछ असुविधा नाही नाही अच्छा तो गुडे जिंस जानिया पई चाहिबी जो एमानकर बॉडी वेट एक के जी हबा पई केते दिन समय लागि जाय देखन तो एबे को 1 मंथ हेइ छ 1 मंथ भीतर एमाने 350 ग्राम ऑलरेडी हेइ सालेनी अच्छा तो आपण धरि नंतु 3 मंथ सुधी धरंतु आपण को 1 के जी अबव हेइ जइबो आपण को आराम से जेहेतु ये होछि देसी प्रजाति रे कुकुडा एवं बैकवर्ड पोल्ट्री मदे कहउछन्ती तो एमानु कोन आपण खाइया पई दउछन्ती दाना दउछन्ती ना फ्री रेंज रे छाडुछन्ती कोन करउछन्ती ये दर्शक मानु बुझै दियौ एमाने एबे तो 1 मंथ ऑलमोस्ट कंप्लीट हेइ छ त माने फर्स्ट प्री स्टार्टर रे थिले तापर एबे स्टार्टर खाउछन्ती तापर आमे एमानकु फ्री रेंज रे पण छाडिनु कने एमाने चिक्स रे अछन्ती टोटल प्रॉपर
ଗ୍ରୋଥ୍ ହେଇନି। ପ୍ରପର୍ ଗ୍ରୋଥ୍ ହେଇସାରିଲା ପରେ ମାନେ ଆମେ ଫ୍ରି ରେଞ୍ଜରେ ଛାଡ଼ିବୁ। ଫ୍ରି ରେଞ୍ଜରେ ଛାଡ଼ିଲେ ଏକ୍ସପେନ୍ସେସ୍ଟା କମିଯିବ, ଯେଉଁ ଫିଡ୍ କନ୍ଜମ୍ପସନ୍ଟା ତାଙ୍କର କମିଯିବ। ତ ଏମାନଙ୍କୁ କେଉଁ ହିସାବରେ ଖାଇବା ପାଇଁ ଦିଅନ୍ତି? ପର୍ ଡେ ହିସାବରେ କିଛି ଲିମିଟ୍ ଅଛି ଏମାନଙ୍କର ନା କେମିତି? ନାଇଁ, ପର୍ କୁକୁଡ଼ା ହେଡ୍ ଆମେ 30 grams ରଖୁଛୁ, ତ ପର୍ ମନ୍ଥ ଆରାଉଣ୍ଡ 1 kg ଖାଉଛନ୍ତି ଏମାନେ। ମାନେ ଗୋଟେ ମାସରେ ଗୋଟେ କୁକୁଡ଼ା ଗୋଟେ କେଜି ଦାନା ଖାଇବ। ତ କିଛି କଥା ରହୁଛି ଯେମିତିକି ମାର୍କେଟର ଭ୍ୟାଲୁ ବା ମାର୍କେଟରେ ଡିମାଣ୍ଡ ରହିବା ବା ମାର୍କେଟିଂର ପ୍ରୋବ୍ଲେମ୍, ସେଥିପାଇଁ ଆପଣ କ'ଣ କରୁଛନ୍ତି? ଆମେ ତ ଏମାନଙ୍କୁ ଏପର୍ଯ୍ୟନ୍ତ ସେଲ୍ କରିନୁ, ଆଉ ମାର୍କେଟ ଦେଖିବାକୁ ଗଲେ ଏମାନଙ୍କ ଡିମାଣ୍ଡ ସବୁବେଳେ ରହୁଛି, ଡିମାଣ୍ଡ ବେଶୀ ରହୁଛି କାରଣ ପ୍ରାଇସ୍, ଦେଖନ୍ତୁ ପ୍ରାଇସ୍ ଯେଉଁଠି ବେଶୀ ରହୁଛି ଅବଭିଅସ୍ଲି ଡିମାଣ୍ଡଟା ବି ରହୁଛି ସେମିତି। ତ ଅଲମୋଷ୍ଟ ଏମାନେ ଦେଶୀ ସହିତ ହିଁ ସିମିଲର, ଯେମିତି ଦେଶୀ କୁକୁଡ଼ାର ଚାହିଦା ବହୁତ ବେଶୀ ଥାଏ ସେମିତି ସୋନାଲିର ଚାହିଦା ବି ସେମିତି ଅଛି। ତ ମାର୍କେଟରେ ସେଲ୍ କରିବା ପାଇଁ ସେଟା ଗୋଟେ ପ୍ରୋବ୍ଲେମ୍ ହେବନି। ଏଇ ଯେଉଁ 250 କୁକୁଡ଼ା ଆଣିଛନ୍ତି, ୟା ପରେ ଆଉ କୁକୁଡ଼ା ଯେଉଁ ଏଇ ସୋନାଲି ଆଣିବେ କି ଅନ୍ୟାନ୍ୟ କେଉଁ କୁକୁଡ଼ା ଆଣିବେ ଆପଣ? ନାଇଁ, ଆମେ ସୋନାଲି ତ ପର୍ମାନେଣ୍ଟ ଆମେ ଗୋଟେ ରଖିବୁ ବୋଲି ଭାବିସାରିଛୁ, ତା ସହିତ ଆମେ RIR ବି ରଖିଛୁ, ସେମାନେ ବି ରହିବେ, ଦେଶୀ ବି ରହିବ। ଯେହେତୁ ଆପଣ 3-4 ବ୍ରିଡ୍ ଉପରେ ଫାର୍ମ କରିଛନ୍ତି, ତେବେ ସବୁଠୁ ଭଲ ବ୍ରିଡ୍ କେଉଁଟା ଆପଣଙ୍କୁ ଲାଗୁଛି ଯେଉଁଥିରୁ ମାନେ ହ୍ୟୁଜ୍ ଆମାଉଣ୍ଟର ପ୍ରଫିଟ୍ ହେଇପାରେ? ହଁ, ଯଦି ଆମେ ପ୍ରଫିଟ୍ ମୋଟିଭ୍ରେ ଦେଖିବ ତାହେଲେ ସୋନାଲି ଆଉ ଦେଶୀ ଏମିତି ଏଇ ଦୁଇଟା ବ୍ରିଡ୍ ମୋତେ ଲାଗୁଛି ବେଶୀ ପ୍ରଫିଟ୍। ଦେଶୀ ମାନେ ଯେଉଁଟା ଲୋକାଲ୍ ଦେଶୀ କଥା କହୁଛନ୍ତି ଆଉ ସୋନାଲି କଥା? ସୋନାଲି। ତେବେ ଏମାନଙ୍କୁ ଧରନ୍ତୁ ଆପଣ ଏବେ ରଖୁଛନ୍ତି, 1 kg ବା 1.5 kg ରହିଗଲେ ମାଂସ ପର୍ପସ୍ରେ ଏହାକୁ ବିକ୍ରି କରିଦେବେ, ଯଦି ଅଣ୍ଡା ପାଇଁ ରଖାଯାଏ ଏମାନେ କେତେ ଦିନରେ ଅଣ୍ଡା ଦେବା ଷ୍ଟାର୍ଟ କରିବେ ଏବଂ କେତେ ଅଣ୍ଡା ଦେବେ? ଏମାନଙ୍କ ମଚ୍ୟୁରିଟି 4.5 months 5 months ଭିତରେ ମଚ୍ୟୁର ହେଇଯାଆନ୍ତି, ସେବେଠୁ ଏମାନେ ଅଣ୍ଡା ଦେବା ଆରମ୍ଭ କରିଦିଅନ୍ତି। ତାପରେ ଅଣ୍ଡା ରେଟ୍ ବି ଆମର ଏଠି ପର୍ ଅଣ୍ଡା 10 ଟଙ୍କା ରହୁଛି, ତ ଆମେ ସେଇ ପର୍ପସ୍ରେ ବି ଆମେ ରଖିପାରିବା, ଯିଏ ଯଦି ଚାହିଁବ ସେଇ ପର୍ପସ୍ରେ ବି ଅଣ୍ଡା ପର୍ପସ୍ରେ ବି ରଖିପାରିବ। ଏମାନଙ୍କର ଅଣ୍ଡା ସାଇଜ୍ଟା କ'ଣ ଛୋଟ ଆସେ କି ବଡ଼ ଆସେ? ନର୍ମାଲ ସାଇଜ୍ ଆସେ। ଆଚ୍ଛା, ମାନେ ଦେଶୀ ହିସାବରେ ଏହାକୁ ବିକ୍ରି କରିହେବ? ଏମାନଙ୍କର ଯେଉଁ ଚଳାଚଳ କରିବା ପାଇଁ ଆପଣ ଗୋଟେ ରୁମ୍ଟେ କରିଛନ୍ତି ବା ଏମାନଙ୍କୁ ରଖିଛନ୍ତି, ତଳେ ଆପଣ କ'ଣ ସବୁ ବିଛେଇଛନ୍ତି ବା କ'ଣ ବିଛା ଯାଇପାରିବ? ଆମେ ଏଇଟା କରତ ଗୁଣ୍ଡ ଏବେ ବିଛେଇଛୁ, ତା ସହିତ ଆପଣ ଧାନର କୋଷ ବି ବିଛେଇ ପାରିବେ। ତ ଏଇ ଯେଉଁ କୁକୁଡ଼ା ଆପଣ ରଖିଛନ୍ତି ଏମାନଙ୍କୁ ତ ଫ୍ରି ସ୍ପେସ୍ରେ ଛାଡ଼ିବେ କିଛି ଦିନ ପରେ, ତ ଜଣେ ଚାଷୀ ଭାଇ କେତେ ଦିନର କୁକୁଡ଼ା ହେଇଗଲେ ସିଏ ଫ୍ରି ସ୍ପେସ୍ରେ ଛାଡ଼ିପାରିବେ? 2-3 months ହେଇସାରିଲା ପରେ ଆପଣ ଛାଡ଼ି ଦିଅନ୍ତୁ, ସେତେବେଳେ ତାଙ୍କୁ କିଛି ଅସୁବିଧା ହେବ ନାହିଁ, କାରଣ 1 month ପିରିୟଡ଼ଟା ସବୁଠୁ ଆପଣଙ୍କୁ କ୍ରୁସିଆଲ ରହୁଛି, ସେଇ ଟାଇମ୍ରେ ଆପଣଙ୍କ ମୋର୍ଟାଲିଟି ରେଟ୍ ସବୁ ଜିନିଷ ସେଇ ଟାଇମ୍ରେ ହିଁ ଆସୁଛି। ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଗୋଟେ ଜିନିଷ ଯେ ଏମାନେ ବହୁତ ଦୌଡ଼ାଦୌଡ଼ି କରୁଛନ୍ତି, ତ ଏମାନଙ୍କୁ ଖାଇବା ପିଇବା ଦେବା ପାଇଁ ଆପଣଙ୍କୁ କେମିତି କ'ଣ କରୁଛନ୍ତି? ପ୍ରାୟତଃ ମ୍ୟାନୁଆଲି କରୁଛନ୍ତି, ତ ଖାଇବାଟା କ'ଣ ସେ ପଲିଥିନ୍ ଉପରେ ଦେଉଛନ୍ତି ନା ତା ପାଇଁ ସ୍ପେଶାଲ କିଛି ଟ୍ରେ କରୁଛନ୍ତି? ନାଇଁ ନାଇଁ, ତାଙ୍କର ଟ୍ରେ ବି ଅଛି, ତାପରେ ସେମାନେ ପଲିଥିନ୍ ଉପରେ ବି ଖାଉଛନ୍ତି ଏବେ। ତ ଧରନ୍ତୁ ଜଣେ ଚାଷୀ ଭାଇ ଆମର ଫାର୍ମ କରିବା ପାଇଁ ଚାହିଁବେ, ଏ କଥା ପଚାରୁଛି ଯେହେତୁ ଆପଣ ଜଣେ ଉଚ୍ଚ ଶିକ୍ଷିତ ଚାଷୀ, ସେଇଥିପାଇଁ ପଚାରୁଛି ଯେ ଆପଣ ସେମାନଙ୍କୁ ସଜେଷ୍ଟ କରନ୍ତୁ ଯେ କେଉଁଟା କରିବାଟା ଭଲ ରହିବ, ଏଇ ଯେଉଁ ଦେଶୀ କୁକୁଡ଼ା ୟାକୁ ନା ଯେଉଁ RIR ରଖିଛନ୍ତି ତାକୁ ନା ଯେଉଁ ଅନ୍ୟାନ୍ୟ ବ୍ରିଡ୍ ରଖୁଛନ୍ତି ତାକୁ ନା ବ୍ରଏଲର ଫାର୍ମ କରିବାଟା ବେଟର ରହିବ, କେଉଁଟା ଠିକ୍ ଠାକ୍ ରହିବ ଟିକେ ଆମ ଦର୍ଶକ? ମୁଁ ଯେତିକି ମୋର ଷ୍ଟଡି କରିଛି ତା ଦେହରେ ମୋତେ ଲାଗେ ବ୍ରଏଲର ଫାର୍ମର ସବୁଠୁ ବେଶୀ ଡିସଆଡ଼ଭାଣ୍ଟେଜ୍ ଅଛି, ଆଉ ସବୁ ଯାହା ଯାହା ଆପଣ ମେନ୍ସନ୍ କଲେ ତାର ବହୁତ ଆଡ଼ଭାଣ୍ଟେଜ୍ ରହିଛି, କିନ୍ତୁ ସବୁଠୁ ବେଷ୍ଟ କହିବାକୁ ଗଲେ ସୋନାଲି ବ୍ରିଡ୍ର ରହୁଛି, ଆଉ ସୋନାଲି ବ୍ରିଡ୍ ଇଜିଲି ଆପଣଙ୍କୁ ମିଳି ବି ପାରିବ, ସେଥିପାଇଁ ଆପଣ ୟୁକେନ୍ ଫାର୍ମିଂ ବାରିପଦାରେ ଯେଉଁଠି ସିଚୁଏଟେଡ଼୍ ସେଇଠି ଆପଣ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ଆଣିକି ପହଞ୍ଚେଇ ଦେଇ ବି ପାରିବେ। ତ ଏମାନଙ୍କୁ କେତେ ଜାଗା ଲାଗୁଛି ରହିବା ପାଇଁ? ଯେମିତି ଆମର ବ୍ରଏଲର କୁକୁଡ଼ା ରହୁଛି ଗୋଟେ ସ୍କୋୟାର ଫୁଟ୍ରେ ଗୋଟେ କୁକୁଡ଼ା ରହୁଛି, ସେମିତି ଏମାନଙ୍କୁ ରଖିବା ପାଇଁ କ'ଣ ମାନେ ଗୋଟେ ସ୍କୋୟାର ଫୁଟ୍ ଜାଗା ଦରକାର? ନାଇଁ, ଏମାନେ ଆକ୍ଚୁଆଲି ବେଶୀ ସ୍ପେସ୍ ଏମାନଙ୍କୁ ଦରକାର ନାହିଁ, ତଥାପି ଆମେ ବହୁତ ବଡ଼ ସ୍ପେସ୍ ଆମର ଥିଲା ବୋଲି, କିନ୍ତୁ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ନାହିଁ ସ୍ପେସ୍, ସେମାନେ କମ୍ ସ୍ପେସ୍ରେ ବି ବେଶୀ ଆକୋମୋଡେଟ୍ କରିପାରିବେ। ଆଚ୍ଛା, ମାନେ ଏମାନଙ୍କୁ ଫ୍ରି ରେଞ୍ଜରେ ଛାଡ଼ିକି ବି କେବଳ ରାତିବେଳା ରଖିପାରିବେ? ତେବେ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେହେତୁ ଇଏ ହେଉଛି ଦେଶୀ ପ୍ରଜାତିର କୁକୁଡ଼ା, ତେଣୁ ଆପଣଙ୍କୁ ବ୍ରୁଡିଂ ପିରିୟଡ଼ଟା ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଭଉଣୀ କହିଲେ ଯେ ଗୋଟେ ମାସ ପାଖାପାଖି ଆମକୁ ଭଲରେ କେୟାର କରିବା ପାଇଁ ପଡ଼ିବ, ଯେମିତିକି ଅତି କମ୍ରେ 25-30 days ଏମାନଙ୍କୁ ବ୍ରୁଡିଂ କରିବା ପାଇଁ ପଡ଼ିବ, କାହିଁକି ନା ଯେଉଁ ଦେଶୀ କୁକୁଡ଼ା ରହୁଛି ସେମାନଙ୍କ ମା ପେଟ ତଳେ ସେମାନେ 35-37 degrees ଟେମ୍ପରେଚର୍ରେ ଦେଢ଼ ମାସ ପର୍ଯ୍ୟନ୍ତ ରୁହନ୍ତି, ମାସରେ ଦେଢ଼ ମାସ ପର୍ଯ୍ୟନ୍ତ ରୁହନ୍ତି, ତେଣୁ ଏମାନଙ୍କୁ ମଧ୍ୟ ସେମିତି ଆମେ ଯେହେତୁ ଏମାନଙ୍କର ମା ନାହାନ୍ତି,
ତେଣୁ ଏମାନଙ୍କୁ ସେମିତି ଗୋଟେ ବ୍ରୁଡର୍ ଗ୍ୟାସ୍ ବ୍ରୁଡର୍ ୟୁଜ୍ କରିପାରିବେ, ନହେଲେ ଟେମ୍ପରେଚର୍ ଦେଉଥିବା ଯେଉଁ ବଲ୍ ଏଲ୍ ଇ ଡି ବଲ୍ ନୁହେଁ, ଟେମ୍ପରେଚର୍ ଯେଉଁ ବଲ୍ ଦେଉଛି 100 ୱାଟ୍ର ବଲ୍ ବା 200 ୱାଟ୍ର ବଲ୍, ସେଇଥିରେ ଆପଣ ଏମାନଙ୍କୁ ବ୍ରୁଡିଂ କରିପାରିବେ, ଏଇଟା ହେଉଛି ବଡ଼ ଜିନିଷ। ବାକି ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଆପଣଙ୍କୁ, ଯେହେତୁ ଆପଣ ଏଇ ଲାଇନ୍କୁ ଆସିଛନ୍ତି, ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଏଇ ଫାର୍ମ ଲାଇନ୍କୁ ଓହ୍ଲାଇଛନ୍ତି, ତେଣୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ଶୁଭକାମନା ରହିବ, ଆପଣ ଏଇ ଲାଇନ୍ରେ ବହୁତ ଆଗକୁ ଯାଆନ୍ତୁ ଏବଂ ବହୁତ ନାଁ କରନ୍ତୁ। ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଫାର୍ମ କରିବା ପାଇଁ ଆପଣ ଉଚ୍ଚ ଶିକ୍ଷିତ ହୁଅନ୍ତୁ ବା ଅଳ୍ପ ପାଠ ପଢ଼ିଥାନ୍ତୁ, କୌଣସି ଫରକ ପଡ଼େ ନାହିଁ, କେବଳ ନିଜର ଅଭିଜ୍ଞତା ହିଁ କାମରେ ଆସିଥାଏ। ତେଣୁ ମୁଁ ଆଶା କରୁଛି ଯେ ଆମର ଏଇ ଯେଉଁ ଜଣେ ଯୁବ ଭଉଣୀ ଜଣେ କରିଛନ୍ତି ଏଇ ଫାର୍ମ, ତ ଆପଣମାନେ ମଧ୍ୟ ଏଥିପାଇଁ ଆଗକୁ ଆସନ୍ତୁ। ବିଶେଷ କରି ଯେଉଁମାନେ କଲେଜ ପଢ଼ୁଆ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହି ରଖିବି ଯେକୌଣସି ଫାର୍ମ ଆପଣ ଷ୍ଟାର୍ଟ କରିପାରିବେ ଏବଂ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ର ସବୁବେଳେ ଆପଣମାନଙ୍କ ସହିତ ସହଯୋଗ ରହିବ, ଏବେ ବି ମଧ୍ୟ ରହିଛି। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହୋଇଗଲାଣି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।